ଆଲୋକ ଏକ ସରଳ ରେଖାରେ ଗତି କରେ। ଏହାର ଆସୁଥିବା ଦିଗ ଛବିକୁ ପ୍ରକୃତ ଅର୍ଥ ପ୍ରଦାନ କରିଥାଏ। ଆସନ୍ତୁ ବଟମ୍ ଲାଇଟ୍ କ'ଣ ଜାଣିବା। ଲାଇଟ୍ ଯେତେବେଳେ ତଳପଟୁ ସିଧା ବା କୌଣସି ସର୍ଫେସ୍ରେ ବାଉନ୍ସ ହୋଇ ସବଜେକ୍ଟ ଉପରେ ପଡ଼େ, ତାକୁ ବଟମ୍ ଲାଇଟ୍ କୁହନ୍ତି। ଏହି ପ୍ରକାରର ଆଲୁଅ ସାଧାରଣତଃ କମ୍ ଦେଖାଯାଏ, କିନ୍ତୁ ଭାରି ବଢ଼ିଆ ଲାଗେ। ଆମେ ମୂର୍ତ୍ତି ଉପରେ ଏଇ ପଟରୁ ମହମବତୀ ଆଲୁଅ ପଡ଼ିବା ବେଳେ ଗୋଟେ ସଟ୍ ନେବା। ବଟମ୍ ଲାଇଟ୍ ଯୋଗୁଁ ଏଠି କେତେ ମଜାଦାର କଥା ଘଟୁଛି। ସାଧାରଣତଃ ଫଟୋରେ ଚିବୁକ ତଳେ ଛାଇ ଦେଖାଯାଏ, କିନ୍ତୁ ଏଠି ସେ ଜାଗାରେ ଛାଇ ବିଲକୁଲ ନାହିଁ। ସବୁବେଳେ ନାକର ଛାଇ ନାକ ତଳକୁ ବା ଗୋଟିଏ ପାଖରେ ପଡ଼େ। ଏଠି କିନ୍ତୁ ନାକ ଦୁଇ ପାଖ ହିଁ ଛାଇରେ ଅଛି। ଟିକେ ଅଲଗା ଲାଗୁଛି ନା? ଆଖିର ଚମକ ଆଖିର ମଧ୍ୟଭାଗରେ ବା ଉପର ଭାଗରେ ଥାଏ। ଏଠି କିନ୍ତୁ ଆଖିର ତଳ ଭାଗ ଚମକୁଛି। ବେକଟି ପ୍ରାୟତଃ ଡାର୍କ ରହେ। ଏଠି ବେକ ଭାଗ ମୁହଁ ଅପେକ୍ଷା ଅଧିକ ବ୍ରାଇଟ୍। ଏଇଟି ମୋର ପୋର୍ଟ୍ରେଟ୍। ସୂର୍ଯ୍ୟକିରଣ ଭୂଇଁ ଉପରେ ବାଉନ୍ସ କରି ମୋ ଉପରେ ପଡ଼ୁଛି। ବହୁତ ବଡ଼ ପରିମାଣର ଆଲୁଅ ଯୋଗୁଁ ମୁହଁ ଉପରେ ଛାଇ ସେତେ ସ୍ପଷ୍ଟ ନାହିଁ, କିନ୍ତୁ ଦେଖିବେ, ତଳପଟରୁ ଆଲୁଅ ଆସିବା ଯୋଗୁଁ ଆଙ୍ଗୁଳି, ନାକ, ଗାଲ ଓ ଆଖିର ତଳଭାଗ ବ୍ରାଇଟ୍ ହେଇଯାଇଛି। ମୁହଁ ଆଉ ଦେହର ମୋଟାମୋଟି ଇଫେକ୍ଟ ସଫ୍ଟ ଅଛି। ଯେହେତୁ ଆଲୁଅର ସୋର୍ସଟି ବହୁତ ବଡ଼, ଆପଣ ବ୍ୟାକଗ୍ରାଉଣ୍ଡର ଡିଟେଲ୍ସ ବି ଦେଖିପାରୁଛନ୍ତି ପୁରା କାନ୍ଥ ଯାଏ। କିନ୍ତୁ ମହମବତୀ ଆଲୁଅର ସ୍ପ୍ରେଡ୍ କମ୍ ଥିବା ଯୋଗୁଁ ତା ବ୍ୟାକଗ୍ରାଉଣ୍ଡ ଉପରେ ପଡ଼ୁନଥିଲା, ତେଣୁ ବ୍ୟାକଗ୍ରାଉଣ୍ଡରେ ଡିଟେଲ୍ସ ନଥିଲା।